ହାଏ ପିଲାମାନେ, ତୁମମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ପ୍ରଥମ ଅଧ୍ୟାୟର ଚାରିଟା ପାଠ କମ୍ପ୍ଲିଟ୍ କରିସାରିଛେ, ଯେଉଁଥିରେ ଆମେ ଗାନ୍ଧିଜୀଙ୍କ ବିଷୟରେ ପଢ଼ିଥିଲେ ଏବଂ ଭାରତରେ ହେଇଥିବା ଆନ୍ଦୋଳନ ସମ୍ପର୍କରେ ଆମେମାନେ ପଢ଼ିଥିଲେ। ତ ଆଜି ଆମେ ଆଉ ଜଣେ ନେତାଙ୍କ ବିଷୟରେ ପଢ଼ିବା, ଯାହାଙ୍କ ନାଁ ହେଉଛି ପିଲାମାନେ, କ'ଣ ତାଙ୍କ ନାଁ? ସୁଭାଷ ଚନ୍ଦ୍ର ବୋଷ। ନା କ'ଣ ନା ସୁଭାଷ ଚନ୍ଦ୍ର ବୋଷ, ବୁଝିପାରିଲ? ତ ଆଜି ଆମେ ସୁଭାଷ ଚନ୍ଦ୍ର ବୋଷ ବିଷୟରେ ପଢ଼ିବା ଏବଂ ସେ ଯେଉଁ ତାଙ୍କର ଯେଉଁ ଭାରତର ସ୍ୱାଧୀନତାର ଯେଉଁ ଅବଦାନ ଥିଲା, ତା ପାଇଁ ସେ ଯେଉଁ ଗୋଟେ ଅଲଗା ଧରଣର ଗୋଟେ ଭାରତୀୟ ଜାତୀୟ ସେନା ବନେଇଥିଲେ, ସବୁଠାରୁ ଅଲଗା ଥିଲା। ତାଙ୍କର ଦେଶ ପାଇଁ, ସ୍ୱାଧୀନତା ପାଇଁ, ଦେଶର ସ୍ୱାଧୀନତା ପାଇଁ ଲଢ଼ିବା ପାଇଁ ଅଲଗା ତରିକା ଯେଉଁ ଥିଲା, ସେଇ ବିଷୟରେ ଆମେ ପଢ଼ିବା। ତ ପିଲାମାନେ, ସୁଭାଷ ଚନ୍ଦ୍ର ବୋଷ ଜଣେ ଏମିତି ମହାନ ବ୍ୟକ୍ତି ଥିଲେ, ତାଙ୍କ ତ୍ୟାଗ ବଳିଦାନ ଆମ ଭାରତର ସ୍ୱାଧୀନତା ପାଇଁ ବହୁତ ବଡ଼ କଥା ଥିଲା। ତ ତାଙ୍କୁ ସେ ବିଷୟଟା ଆମେ ପଢ଼ିବା ପୂର୍ବରୁ ତ ଆମେ ତାଙ୍କ ବିଷୟରେ ଜାଣିବା ଦରକାର ନାହିଁ। ସେ କିଏ ଥିଲେ, କେଉଁଠି ଜନ୍ମଗ୍ରହଣ କରିଥିଲେ, କାହିଁକି ମାନେ କିପରି ଜୀବନଯାପନ କରିଥିଲେ, ତାଙ୍କ ପାଠ ପଢ଼ାପଢ଼ି କେମିତି ଥିଲା, ସେ ବିଷୟରେ ଜାଣିବା ନାହିଁ। ପ୍ରଥମେ ଆମେ ତାଙ୍କର ଆଦ୍ୟ ଜୀବନ ଆଉ ଶିକ୍ଷା ବିଷୟରେ ଆମେ ପଢ଼ିବା। ନେକ୍ସଟ ଆମେ ରାଜନୀତି ଜୀବନ ତାଙ୍କର କେଉଁ ଭଳି ଟାଇପ୍ର ଥିଲା, ଆମେ ପିଲାମାନେ ସେ ବିଷୟରେ ପଢ଼ିବା। ଦେନ୍ ଆମେ ଆଜାଦ ହିନ୍ଦ ଫୌଜ ଗଠନ କେମିତି କରିଥିଲେ, ଯେଉଁ ନୂଆ ଗୋଟେ ସେ ଆର୍ମି ଗଠନ କରିଥିଲେ, ତା ବିଷୟରେ ପଢ଼ିବା। ତାପରେ ସରକାର କେମିତି ଗଠନ କ'ଣ କରିଥିଲେ ସେ ଆଜାଦ ହିନ୍ଦ ଫୌଜରେ, ସେ ବିଷୟରେ ଆମେ ପଢ଼ିବା। ତ ପିଲାମାନେ, ପଢ଼ିବା ବିଷୟରେ ମୁଁ ତୁମମାନଙ୍କୁ କିଛି କହିଦିଏ। ତମେମାନେ ମୋ ଚ୍ୟାନେଲ୍ ବିଷୟରେ ଜାଣିଛ। ମୋ ଚ୍ୟାନେଲ୍ ନାଁ ହେଉଛି ଏଜୁକେସନ୍ ଆଣ୍ଡ ଲର୍ଣ୍ଣିଂ ହବ୍, ଯେଉଁଥିରେ କି ମୁଁ ତୁମ ଦଶମ ଶ୍ରେଣୀର ଓଡ଼ିଆ ମିଡ଼ିୟମ୍ ପିଲାମାନଙ୍କ ପାଇଁ କିଛି ହିଷ୍ଟ୍ରିର କୁ ସରଳ ଉପାୟରେ ପଢ଼େଇବା ପାଇଁ, କେମିତି ସରଳ ଉପାୟରେ ଛୁଆ ବୁଝିପାରିବେ, ଚିତ୍ର ଦେଖି ହଉ, କେମିତି ମାନେ ଇଜିଲି ତାକୁ ରିଭିଜନ୍ କରିପାରିବେ ଛୋଟ ଛୋଟ ନୋଟ୍ସ ବନେଇକି। ତ ସେଥିପାଇଁ ମୋର ଏଇଟା ଗୋଟେ ପ୍ରୟାସ ତମ ପାଖରେ ପହଞ୍ଚିବା ପାଇଁ। ଯଦି ତୁମମାନଙ୍କୁ ପିଲାମାନେ ମୋ ଯାହାକୁ ବି ଯେତିକି ବି ଦେଖୁଛ, ଭ୍ୟୁଜ୍ ଆସୁଛି, ତୁମେ ଯେତିକି ବି ଦେଖୁଛ, ତୁମେ ତାକୁ ଦୟାକରି ସେୟାର କର, ପିଲାମାନଙ୍କୁ ପହଞ୍ଚାଅ। ଯଦି ପିଲାମାନଙ୍କୁ ପସନ୍ଦ ଆସିଲା, ମୁଁ ଆହୁରି ମୋଟିଭେସନ୍ ହେବି ଭିଡ଼ିଓ ବନେଇବା ପାଇଁ। ତୁମମାନଙ୍କ ପାଖରେ ମୁଁ ଯେତେ ପହଞ୍ଚି ପାରିବି, ତୁମେମାନେ ଯେତେ ୟାକୁ ସେୟାର କରିପାରିବ, ତାହା ସେଇଟା ମୋ ପାଇଁ ବହୁତ ଭଲ ହେବ। ମୋତେ ଭିଡ଼ିଓ ବନେଇବା ପାଇଁ ମୋତେ ମୋଟିଭେସନ୍ ଆସିବ। ତ ମୁଁ ଏଇଆ ହିଁ କହିବି, ତୁମେ ପିଲାମାନେ ଲାଇକ୍ କରିବ ଆଣ୍ଡ ସବସ୍କ୍ରାଇବ୍ ବି କରିବ ଆଣ୍ଡ ସେୟାର ବି କରିବ। ତ ଯେତେ ତୁମେ ସେୟାର କରିବ, ମୋତେ ଆହୁରି ଖୁସି ଲାଗିବ ମୁଁ ଭିଡ଼ିଓ ବନେଇବା ପାଇଁ। ମୁଁ ଚାହିଁବି ତୁମମାନେ କେମିତି ଟେନ୍ଥରେ ଯେଉଁ ପିଲାମାନଙ୍କର ହିଷ୍ଟ୍ରି, ଜିଓଗ୍ରାଫି ଏସବୁଥିରେ ମାର୍କ କମିଯାଉଛି, ତ ସେମାନଙ୍କୁ କେମିତି ସରଳ ଉପାୟରେ ସେମାନେ ସହଜରେ କେମିତି ମନେ ରଖିପାରିବେ, କେମିତି ରିଭିଜନ୍ କରିବା ହେବ, ତ ତୁମେମାନେ ମୋର ତ ସବୁବେଳେ ଯୋଡ଼ି ହେଇକି ରହିବା ପାଇଁ ଚେଷ୍ଟା କରିବ। ତ ବହୁତ ସେୟାର କର, ସେୟାର କଲେ ହିଁ ମୋତେ ଇଚ୍ଛା ହବ ଆହୁରି ଭଲ ଭଲ ଭିଡ଼ିଓ ବନେଇବା ପାଇଁ। ତ ଏତିକି ହେଉଥିଲା କଥା। ତ ଆଜି ଆମେ ସୁଭାଷ ଚନ୍ଦ୍ର ବୋଷଙ୍କ ବିଷୟରେ ପଢ଼ିବା। ଯେଉଁ ତୁମେ ଯାହା ଜାଣିଛ କି ସୁଭାଷ ଚନ୍ଦ୍ର ବୋଷକୁ ତୁମେ ଭଲ ଭାବରେ ଚିହ୍ନିଥିବ, ଜାଣିଥିବ। ଇଏ ହେଉଛନ୍ତି କି ଆମର ସୁଭାଷ ଚନ୍ଦ୍ର ବୋଷ, ଯିଏକି ଦୁଇଟା ପ୍ରସିଦ୍ଧ ସ୍ଲୋଗାନ ଦେଇଥିଲେ, ଯାହାଙ୍କ ଯେଉଁ ସ୍ଲୋଗାନ ହେଉଛି କ'ଣ? ଜୟ ହିନ୍ଦ ଆଉ ଦିଲ୍ଲୀ ଚଲୋ। କ'ଣ? ଜୟ ହିନ୍ଦ ଆଉ ଦିଲ୍ଲୀ ଚଲୋ, ଦୁଇଟା ସ୍ଲୋଗାନ ଦେଇଥିଲେ, ଯେଉଁଟାକି ଆମେ ସମସ୍ତେ ଜାଣିଛେ। ତ ସେଇ ବିଷୟରେ ଆମେ ପଢ଼ିବା। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ପିଲାମାନେ, ତାଙ୍କର ଆଦ୍ୟ ଜୀବନ ଶିକ୍ଷା କେମିତି ଥିଲା। ତ ଆଦ୍ୟ ଜୀବନ ଶିକ୍ଷା ତାଙ୍କର ହେଉଛି ପିଲାମାନେ, ଫାର୍ଷ୍ଟ ସିଏ ସୁଭାଷ ଚନ୍ଦ୍ର ବୋଷ 1897, ସରି 79 ହେଇଯାଇଛି, 1897, ସରି ଭୁଲ ହେଇଯାଇଛି ସେଟା, 1897 9 7 ହେଲା, 1897 ଖ୍ରୀଷ୍ଟାବ୍ଦରେ ଜାନୁଆରୀ 23 ତାରିଖ ଦିନ ପିଲାମାନେ ସେ ଓଡ଼ିଶାର କଟକଠାରେ ଜନ୍ମଗ୍ରହଣ କରିଥିଲେ। ଗୋଟେ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାଁ ପିଲାମାନେ ହେଉଛି କ'ଣ? ଜାନକୀନାଥ ବୋଷ। ହେଲା, ସେ ଜଣେ କ'ଣ ଥିଲେ ନା ତାଙ୍କ ପିତା ଜଣେ ଆଇନଜୀବୀ ଥିଲେ, ବୁଝିପାରିଲ? ସେ ପଢ଼ୁଥିଲେ କେଉଁଠି ନା କଟକର ଆମର ଯେଉଁ ବଡ଼ କଲେଜ ଥିଲା, କ'ଣ ତା ନା? ନା ଆମର ଯେଉଁ ରେଭେନ୍ସା, କ'ଣ ରେଭେନ୍ସା, ଏ ଯେଉଁ ରେଭେନ୍ସା କଲେଜ ଥିଲା, ସେଠି ତ ସେ ଛାତ୍ର ଥିଲେ। ସେଇ ଦିନଠୁ ହିଁ ଜଣାପଡ଼ିଥିଲା ସେ ଜଣେ ଆମର ଦେଶ ପ୍ରତି ଲଢ଼ିବା ପାଇଁ ଜଣେ ସଂଗ୍ରାମୀ ହେବେ। କେମିତି ନା ସେ ଛାତ୍ରମାନଙ୍କୁ ଏକାଠି କରି ସ୍କୁଲ ହଷ୍ଟେଲରେ ସେ ଖୁଦିରାମ ଶହୀଦ ଦିବସ ପାଳନ କରିଥିଲେ। ହେଲା, ବୁଝିପାରିଲ? ନେକ୍ସଟ ପିଲାମାନେ, ସେ ମାଧ୍ୟମିକ ଶିକ୍ଷା ସମାପ୍ତ କଲା ପରେ ପ୍ରେସିଡେଣ୍ଟ କଲେଜରେ ଦର୍ଶନ ଶାସ୍ତ୍ର ଅଧ୍ୟୟନ କରିଥିଲେ। ତାପରେ ତାଙ୍କର ସେ କାହା ପ୍ରତି ପ୍ରଭାବିତ ହେଇଥିଲେ ନା ହେଉଛି ଆମର କିଏ ନା ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ରବୀନ୍ଦ୍ରନାଥ ଠାକୁର, ଏଇସବୁ ମହିଷୀମାନଙ୍କ ଦ୍ୱାରା ସେ ତାଙ୍କ ବାଣୀ ଦ୍ୱାରା ପ୍ରଭାବିତ ହେଇଥିଲେ। ତା ସହିତ ଯେଉଁ ବିପ୍ଳବର ଚିନ୍ତାଧାରା କେଉଁଠୁ ଆସିଲା ନା ଆମର ଯେଉଁ ୱାର୍ଲଡରେ ପୃଥିବୀରେ ଯେଉଁ ମହାନ ମହାନ ନେତା ଥିଲେ, ଯେମିତି ବେନିଟୋ ମୁସୋଲିନି ହୁଅନ୍ତୁ, ମୁସ୍ତାଫା କମାଲ ପାଶା ହୁଅନ୍ତୁ, କାମଡି ଡାବର ହୁଅନ୍ତୁ, କାର୍ବାଲେଟ୍ ଲେନିନ୍, ତାଙ୍କ ଫରାସୀ ରାଷ୍ଟ୍ର ବିପ୍ଳବ, ରୁଷ ବିପ୍ଳବ, ଏଇଥିରେ ସେ ବହୁତ କ'ଣ ହେଇଥିଲା, ଆଫେକ୍ଟ ହେଇଥିଲେ ହେଲା। ତାପରେ ତାଙ୍କର ଗୋଟେ ଘଟଣା ଘଟିଥିଲା ତାଙ୍କ କଲେଜରେ ପିଲାମାନେ। ସେ ଜଣେ ତାଙ୍କର ପ୍ରଫେସର ଥିଲେ, ବ୍ରିଟିଶ ପ୍ରଫେସର, ଯାହାଙ୍କ ନାଁ CF ୱେଟେନ୍ ହେଲା। ସିଏ କ'ଣ କଲେ ନା ତାଙ୍କୁ ସୁଭାଷ ବୋଷ ଉପସ୍ଥିତ ଥିଲେ, ତାଙ୍କ ଆଗରେ ତାଙ୍କୁ ମାଡ଼ ମାରିଥିଲେ, କିନ୍ତୁ ପଚାରିଲା ସେ ସତ କହିଲେନି କି ମିଛ ମଧ୍ୟ କହିଲେ ନାହିଁ। ସେଥିପାଇଁ ତାଙ୍କୁ 1916ରେ କଲେଜରୁ ବିଦା କରିଦେଇଥିଲେ ହେଲା। ତାପରେ ପିଲାମାନେ କ'ଣ, ସେ କୋଲକାତା ସ୍କଟିଶ ଚର୍ଚ୍ଚ କଲେଜରେ ସେ ନାଁ ଲେଖାଇଥିଲେ, ସେଠି ଦର୍ଶନ ଶାସ୍ତ୍ର ଡିଗ୍ରୀ ପାଇଥିଲେ। ତାପରେ ସେ ପଳେଇଥିଲେ ହେଉଛି 1919 ମସିହାରେ କେମ୍ବ୍ରିଜ। ତାପରେ 1920ରେ ସୁଭାଷ ବୋଷ କ'ଣ କରିଥିଲେ ନା ICS ପରୀକ୍ଷା ଦେଇକି ସେଥିରେ ସେ ଚତୁର୍ଥ ସ୍ଥାନ ଅଧିକାର କରିଥିଲେ। ଏଇଟା ହେଉଛି ତାଙ୍କର ଶିକ୍ଷା। ମୁଁ ଏତେ ଡିଟେଲ୍ କାହିଁକି ଦେଇନି, ଆମ ପରୀକ୍ଷାରେ ପଢ଼ିବା ଏତେ ମାନେ ଏଇଟା ଏତେ ଜରୁରୀ ନୁହେଁ, ଜାଣିବା ଦରକାର ଯେ ସୁଭାଷ ବୋଷ କ'ଣ ଶିଖିଥିଲେ, କିନ୍ତୁ ପରୀକ୍ଷା ଓରିଏଣ୍ଟେଡ୍ ନୁହେଁ। ନେକ୍ସଟ ପିଲାମାନେ କ'ଣ ନା ତାଙ୍କର ରାଜନୈତିକ ଜୀବନ କ'ଣ, ତାଙ୍କର ତାଙ୍କର ହେଉଛି ରାଜନୈତିକ ଜୀବନ କ'ଣ ଥିଲା। ତ ପିଲାମାନେ ରାଜନୈତିକ ଜୀବନ ତାଙ୍କର ଆରମ୍ଭ ହେଲା 1923 ମସିହାରୁ। କେତେ ମସିହାରୁ ନା 1923 ମସିହାରୁ ତାଙ୍କର ରାଜନୈତିକ ଜୀବନ ଆରମ୍ଭ ହେଲା। କ'ଣ ନା ସେ ଜାତୀୟ କଂଗ୍ରେସରେ ଯୋଗ ଦେଲେ ଆଉ ବଙ୍ଗଳା ପ୍ରାଦେଶିକ କମିଟିରେ ସେ ସମ୍ପାଦକ ରୂପେ ରହିଲେ ହେଲା। ତାଙ୍କର ଯିଏ ରାଜନୈତିକ ଗୁରୁ ଥିଲେ, ଯାହାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ଦାସ, ଭେରି ଭେରି ଇମ୍ପୋର୍ଟାଣ୍ଟ ହେଲା। ତାଙ୍କ ଗୁରୁଙ୍କ ନାଁ କ'ଣ, ରାଜନୈତିକ ଗୁରୁଙ୍କ ନାଁ ନା ଚିତ୍ତରଞ୍ଜନ ଦାସ। ନେକ୍ସଟ 1924 ମସିହାରେ ପିଲାମାନେ ଯେହେତୁ ତାଙ୍କର ଏଇଭଳି କାର୍ଯ୍ୟକଳାପ ରାଜନୈତିକ କାର୍ଯ୍ୟକଳାପ ଥିଲା, ଇଂରେଜମାନେ ତାଙ୍କୁ କ'ଣ କଲେ ନା ଗିରଫ କରିକି ବର୍ମାର ମାଣ୍ଡେଲଠାରେ ହେଉଛି ବନ୍ଦୀ କରିକି ରଖିଦେଲେ ହେଲା। ନେକ୍ସଟ ତାପରେ ସେ କ'ଣ ହେଲା ନା ପୁଣି ବଙ୍ଗଳା ପ୍ରାଦେଶିକ କଂଗ୍ରେସର ସମିତି, ସର୍ବଭାରତୀୟ ଶ୍ରମିକ କଂଗ୍ରେସର ସମିତିର ଭାବରେ ନିର୍ବାଚିତ ହେଲେ, ଅଧ୍ୟକ୍ଷ ଭାବରେ ନିର୍ବାଚିତ ହେଲେ। ତାପରେ ତାଙ୍କର ଯେଉଁ ଏଇ ଯେଉଁ ସାହସ, ଏଇ ଯେଉଁ ଦେଶପ୍ରେମ ଯୋଗୁଁ ପୁରା ଲୋକମାନେ ପୁରା ତାଙ୍କୁ ବହୁତ ଭଲ ପାଇଲେ ହେଲା। ତାଙ୍କର ବିଦ୍ରୋହ ବିପ୍ଳବ କାର୍ଯ୍ୟକଳାପ ଲକ୍ଷ୍ୟ କରିକି 1924ରେ ପୁଣି ଥରେ ତାଙ୍କ କ'ଣ କରାଯାଇଥିଲା, ଯେଉଁ ଗିରଫ କରାଯାଇଥିଲା ହେଲା। ନେକ୍ସଟ 1938ରେ ପିଲାମାନେ ସେ ଯେଉଁ ଜାତୀୟ କଂଗ୍ରେସ ଅଧିବେଶନ ଯେଉଁ ବସୁଥିଲା, ସେ ଦୁଇଟା ଅଧିବେଶନର ଅଧ୍ୟକ୍ଷ ଥିଲେ। ଗୋଟେ ହେଉଛି କ'ଣ ହରିପୁର ଅଧିବେଶନ 1938 ମସିହାରେ, ଆଉ ଗୋଟେ ଯେଉଁ 1939 ତ୍ରିପୁରୀ, ଯେଉଁଟା ଗାନ୍ଧିଜୀଙ୍କର ଇଚ୍ଛା ନଥିଲା। କାହିଁକିନା ଗାନ୍ଧିଜୀଙ୍କ କାର୍ଯ୍ୟକଳାପ, ଗାନ୍ଧିଜୀଙ୍କ ମତ, ଗାନ୍ଧିଜୀଙ୍କ ଚିନ୍ତାଧାରା ସହିତ ସୁଭାଷ ଚନ୍ଦ୍ର ବୋଷଙ୍କର ମତ ଚିନ୍ତାଧାରା ମିଶୁନଥିଲା। ତ ଗାନ୍ଧିଜୀଙ୍କ ଅନିଚ୍ଛା ସତ୍ତ୍ୱେ ସେ ଅଧ୍ୟକ୍ଷ ହେଇଥିଲେ। ସେ 1939 ମେ ମାସରେ, ସେ 1939 ମସିହାରେ ସେ ପୁଣି କ'ଣ କଲେ ନା ସେଇଠି ଅଧିକ ହେଲେ, କିଛି ଦିନ ରହିଲା ପରେ ସେ ଛାଡ଼ିଦେଲେ ହେଲା। ତାପରେ 1948 ମସିହା ମେ ମାସ ଫରୱାର୍ଡ଼ ବ୍ଲକ୍ ନାମକ ଗୋଟେ ରାଜନୈତିକ ଦଳ ସେ ଗଠନ କଲେ, ବୁଝିପାରିଲ। ନେକ୍ସଟ ତାପରେ ଯେତେବେଳେ 1939 ଫରୱାର୍ଡ଼ ବ୍ଲକ୍ ଗଠନ କଲେ, 1940 ମସିହା ଜୁଲାଇ 2 ତାରିଖ ଦିନ ପୁଣି ଥରେ ପିଲାମାନେ ତାଙ୍କୁ କ'ଣ କରାଗଲା ନା ଗିରଫ କରିକି କୋଲକାତା ଠାରେ ଏମିତି ନଜରବନ୍ଦୀ କରିକି ରଖିଦିଆଗଲା। ସେଇଠି ଯେତେବେଳେ ସେ ପିଲାମାନେ ନଜରବନ୍ଦୀ ଥିଲେ ନା, ସେଇଠି ସେ ଚିନ୍ତା କଲେ, ଭାବିଲେ, ସେ ଭାବିଲେ, ଭାବିକି ଗୋଟେ 1941 ମସିହା ଦୁଃସାହସିକ କାର୍ଯ୍ୟ କଲେ। କ'ଣ ନା ସେ ଭାରତ ହିଁ ଛାଡ଼ିକି ପଳେଇଲେ। ତାଙ୍କର ଭାରତ ଛାଡ଼ିବାର ଉଦ୍ଦେଶ୍ୟ ଥିଲା ଭାରତ ବାହାରେ ରହିକି ଭାରତର ସ୍ୱାଧୀନତା ପାଇଁ ଲଢ଼ିବା, ଏଇଟା ହେଉଛି ତାଙ୍କର ମେନ୍ ଉଦ୍ଦେଶ୍ୟ ଥିଲା। ସିଏ ଭାବିଲେ ବସିକି ନଜରବନ୍ଦୀ ରହିଲେ ମାନେ କ'ଣ, ମାନେ ଭାରତ ଭିତରେ ରହିକି ସେ ବହୁତ ପଢ଼ୁଥିଲେ, ପଢ଼ିଥିଲେ ସିନା, ସେ ଆଗରୁ ବି ପଢ଼ିଥିଲେ। ଆମେ ଯେମିତି କହୁଛେ ଆଗରୁ ବି ସେ ପିଲା ପଢ଼ିଥିଲେ ଯେ ହେଉଛି ବହିଶକ୍ତି ବିନା ସାହାଯ୍ୟରେ କୌଣସି ଦେଶ ସ୍ୱାଧୀନତା ପାଇନି, ଏଇଟା ସେ ଇତିହାସରେ ଜାଣିଥିଲେ। ତ ସେଥିପାଇଁ ସେ ବାହାର ଶକ୍ତି ସହିତ ଶକ୍ତିର ସାହାଯ୍ୟ ମଧ୍ୟ ଲୋଡ଼ୁଥିଲେ। ସେଥିପାଇଁ ସେ କ'ଣ କଲେ ନା ବାହାଦୁର ତ୍ୟାଗ କରିଦେଲେ। ଆଉ କ'ଣ ନା ଗୋଟେ କଥାରେ ଆମର ଅଛି କ'ଣ, ଶତ୍ରୁ ଶତ୍ରୁ ଆମର ମିତ୍ର। ତ ସେଇ ନୀତି ଅନୁସରଣ କରିକି ସେ ଦେଶ ବାହାରେ ରହିକି ଇଂରେଜ ସରକାରଙ୍କୁ ପ୍ରହାର କରିବା ପାଇଁ ସେ ହେଉଛି ଚେଷ୍ଟା କଲେ। କହିଲେ ମୁଁ ଦେଶ ଛାଡ଼ିକି ପଳେଇବି, ସେଠି ବାହାର ଶକ୍ତି ସହିତ ହାତ ମିଳେଇକି, ମାନେ ଇଂରେଜ ଯେଉଁ ସେ ସମୟରେ ୱାର୍ଲଡ ଲେଭେଲରେ ଯେଉଁ ପୁରା ଉଥଳ ପଥଳ ହେଉଥିଲା, ବ୍ରିଟିଶମାନଙ୍କର ସବୁ ଯେଉଁ ଶତ୍ରୁ ଥିଲେ ତାଙ୍କ ସହିତ ହାତ ମିଶେଇ କ'ଣ କରିବି ନା ବ୍ରିଟିଶଙ୍କ ଉପରୁ ବାହାରୁ ମୁଁ କ'ଣ କରିବି ଆଘାତ କରିବି, ଆମ ଦେଶକୁ ସ୍ୱାଧୀନତା ଦେବି। ଏଇଟା ସେ ଭାବିକି ଦେଶକୁ 1941 ମସିହାରେ ଛାଡ଼ିଦେଲେ। ପୁଣି କେମିତି ମାନେ ଗୋଟେ ଛଦ୍ମବେଶ ଧରିକି, ମୁସଲମାନ ବେଶ ଧରିକି ସେ ଚାଲିଲେ କୋଉଠୁ ନା 1941 ଜାନୁଆରୀ 26ରେ ସେ ବାହାରିଲେ ଭାରତରୁ। ବାହାରିକି ଆଫଗାନିସ୍ତାନ ଦେଇ ସୋଭିଏତ ରୁଷକୁ ଗଲେ। ସୋଭିଏତ ରୁଷରୁ ଯାଇକି ମାର୍ଚ୍ଚ 25 ତାରିଖ ସେ ପହଞ୍ଚିଲେ ଜର୍ମାନୀର ବର୍ଲିନ ଠାରେ। ହେଲା, ଦେଖ ଆମେ ତାକୁ ମ୍ୟାପ୍ରେ ବି। ତାପରେ ବର୍ଲିନରୁ ସେ ପୁଣି ପଳେଇ ଆସିଛନ୍ତି କୋଉଠିକି ନା ଜାପାନକୁ ମଧ୍ୟ ଆସିଛନ୍ତି। ଯେତେବେଳେ ଜର୍ମାନୀଟା ବହୁତ ଦୂର ନା ଭାରତଠାରୁ, ତ ଜାପାନକୁ ଆସିକି ତାର ବହୁତ କାରଣ ବି ଅଛି, ଆମେ ପଢ଼ିବା। ତ କହୁଛି ପିଲାମାନେ, ଦେଖ ମ୍ୟାପ୍ରେ, ଦେଖ ଦେଖ ଟିକେ ଗୋଟେ ସେକେଣ୍ଡ। ତ ପିଲାମାନେ ଦେଖ, ଏଇଟା ହେଉଛି ଆମ ଭାରତ। ସେ ଭାରତର ଏଇଠୁ କୋଲକାତାରୁ ବାହାରିଲେ। କୋଲକାତାରୁ ବାହାରିକି ସେ ଗଲେ ଆମର କେଉଁଠି? ଆଫଗାନିସ୍ତାନ ପେଶୱାର ଦେଇକି ସେଠି ଗଲେ କୁଆଡ଼େ ନା ମସ୍କୋ, ରୁଷିଆ, ସୋଭିଏତ ରୁଷ ଦେଇକି ପଳେଇଲେ ହେଉଛି ଜର୍ମାନୀ। କେଉଁଠି ପହଞ୍ଚିଲେ ନା ବର୍ଲିନରେ। ସେଠି ଯାଇକି ପିଲାମାନେ କ'ଣ କଲେ ନା ଜର୍ମାନ ସରକାରଙ୍କ ସାହାଯ୍ୟରେ ସେଠି ସ୍ୱାଧୀନ ଭାରତ କେନ୍ଦ୍ର ଆଉ ଫ୍ରି ଇଣ୍ଡିଆ ଆର୍ମି ଏଇ ଏମିତି ପ୍ରତିଷ୍ଠା କଲେ। ଯେଉଁଠିକି ସେଠି ଯେଉଁ ଆମର ଜର୍ମାନୀରେ ସେଇ ସମୟରେ ଯେଉଁ ଆମର 1939 ଯୁଦ୍ଧ ଚାଲିଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମେ ପଢ଼ିଛେ, ଭାରତ ଯୁଦ୍ଧ ଚାଲିଥିଲା। ତ ଯେଉଁ ଯୁଦ୍ଧ ଚାଲିଥିଲା ସେଇ ସମୟରେ ଯେଉଁମାନେ ଆମ ଭାରତୀୟ ସବୁ ଯୁଦ୍ଧବନ୍ଦୀ ଥିଲେ, ଜର୍ମାନୀ ସରକାରଙ୍କ ସହିତ ସେ କଥାବାର୍ତ୍ତା ହେଇ ସେ 20,000 ଯୁଦ୍ଧବନ୍ଦୀକୁ ସେଇଠି ସାମିଲ କରିଥିଲେ। ତାଙ୍କୁ ଆର୍ମି ରୂପେ, ଫ୍ରି ଇଣ୍ଡିଆ ଆର୍ମି ରୂପେ ଗଠନ କରିଥିଲେ, ଯେଉଁଠିକି ସେମାନେ ପୁରା ଉଦ୍ବୋଧନ ଦେଇକି ବାଣୀ ଶୁଣାଇ ଦେଇଥିଲେ ଅଭିବାଦନ ସ୍ୱରୂପ। ମାନେ କାହିଁକି ନା ଯେତେବେଳେ ପିଲାମାନେ ଫ୍ରି ଇଣ୍ଡିଆ ଆର୍ମି ହେଇନଥିଲା, ସେଇଠି ତାଙ୍କୁ ଜର୍ମାନୀର ନେତାମାନେ ତାଙ୍କୁ କ'ଣ କରୁଥିଲେ ନା ସେନାପତିମାନେ ତାଙ୍କୁ ଯେଉଁ ଟ୍ରେନିଂ ଦେଉଥିଲେ। ତ ସୁଭାଷ ଚନ୍ଦ୍ର ବୋଷ କ'ଣ କରୁଥିଲେ? ତାକୁ ନେଇକି କ'ଣ କରୁଥିଲେ? ତ ତାଙ୍କୁ ବହୁତ ଭଲ ଲାଗୁଥିଲା ଯେ ଯାହା ଭାରତୀୟମାନେ କେମିତି ମାନେ ସ୍ୱାଧୀନତା ପାଇବା ପାଇଁ କେମିତି ଟ୍ରେନିଂ କରୁଥିଲେ। ତ ସେଇ ସମୟରେ ଲୋକମାନେ ଉଦ୍ବୋଧନ ହେଇ ତାଙ୍କୁ ହେଉଛି କ'ଣ କରୁଥିଲେ ନା ଜୟ ହିନ୍ଦ ଧ୍ୱନି ସେ ସମୟରେ ଦେଉଥିଲେ। ତାପରେ କ'ଣ କଲେ ନା 1941 ମସିହା ଫେବୃଆରୀ 19 ତାରିଖ ଦିନ ଆଜାଦ ହିନ୍ଦ ଆଜାଦ ଆଜାଦ ହିନ୍ଦ ରେଡ଼ିଓ ପ୍ରତିଷ୍ଠା କରିଥିଲେ। ହେଲା, ସେଇଠି ସେ 1942 ଫେବୃଆରୀ 19ରେ, 1942 ଫେବୃଆରୀ 19ରେ, ଫେବୃଆରୀ 19ରେ ସେ କ'ଣ କଲେ ନା ତାଙ୍କର ପ୍ରଥମ ଗୁପ୍ତ ବେତାର ବାର୍ତ୍ତା ସାହାଯ୍ୟରେ ବିଶ୍ୱବାସୀଙ୍କୁ ପ୍ରସାରଣ କଲେ। ସେଠି ସେ ଯେଉଁ ଆଜାଦ ହିନ୍ଦ ରେଡ଼ିଓ ଦ୍ୱାରା ଭାରତବାସୀ ଯେଉଁ ସଂଗ୍ରାମୀ ସବୁ ଆହ୍ୱାନ ଜଣାଇଥିଲେ, ସେଥିରେ ଜନସାଧାରଣମାନେ ଦେଶ ପ୍ରେମରେ ପୁରା ଉଦ୍ବୁଦ୍ଧ ହେଲେ। ସେଇଠି ସେ ପିଲାମାନେ କ'ଣ କଲେ ନା ସେ ହିଟଲରଙ୍କୁ ଦେଖା କଲେ। ହିଟଲରଙ୍କୁ କେମିତି ସ୍ୱାଧୀନତା ପାଇବେ ସାହାଯ୍ୟ ମାଗିଥିଲେ। ହେଲା, ଇଏ ହେଉଛନ୍ତି କିଏ ଦେଖ, ଇଏ ଆମର ସୁଭାଷ ବୋଷ। ୱାନ୍ ସେକେଣ୍ଡ, ଇଏ ହେଉଛନ୍ତି ଆମର କିଏ? ସୁଭାଷ ବୋଷ। ଇଏ ଆମର ହିଟଲର। ତାଙ୍କ ସହିତ ସିଏ ଯାଇକି ଦେଖା କରିଥିଲେ। ଦେଖା କରିକି ତାଙ୍କୁ ସାହାଯ୍ୟ କରିଥିଲେ। କିନ୍ତୁ ହିଟଲର ପ୍ରତିଶ୍ରୁତି ନ ଦେଇଥିଲେ ମଧ୍ୟ, ଦେଇନଥିଲେ, କିନ୍ତୁ ଜର୍ମାନୀରେ ତାଙ୍କୁ ସାହାଯ୍ୟ କରିବା ପାଇଁ ମାନେ କହିଥିଲେ ଯେ ହଁ ଠିକ୍ ଅଛି। ପ୍ରତିଶ୍ରୁତି ଦେଇନଥିଲେ ମଧ୍ୟ ଜର୍ମାନୀର କିନ୍ତୁ ନିରାପଦ ଭାବେ ଜାପାନକୁ ଯାତ୍ରା କରିବେ, ସେ ସୁଭାଷକୁ ସାହାଯ୍ୟ କରିବେ ବୋଲି କହିଲେ। ତ ସେଇଠି ସେ ଗୋଟେ କଥା ବି କହିଥିଲେ। ସେ କହିଥିଲେ, ମୁଁ ସିନା କେବଳ 8 କୋଟି ଲୋକଙ୍କର ଶାସକ, ସୁଭାଷ ଚନ୍ଦ୍ର ବୋଷ ହେଉଛନ୍ତି 40 କୋଟି ଲୋକଙ୍କର ନେତା। କହିଲେ ମୁଁ ସିନା 8 କୋଟି ଲୋକଙ୍କର ଶାସକ, ଇଏ 40 କୋଟି ଲୋକଙ୍କର ନେତା, ଏଇଠି କହୁଥିଲେ। ତାପରେ ଜର୍ମାନୀ ବି ହେଉଛି କ'ଣ ହେଲା ନା ପିଲାମାନେ, ଭାରତ ଠାରୁ ମୁଁ ଦେଖେଇଲି କେତେ ଦୂର ଥିଲା। ମ୍ୟାପ୍ରେ ଆମେ ଦେଖେଇଛେ ଜର୍ମାନୀ ଠାରୁ ଭାରତ କେତେ ଦୂର ଥିଲା। ଦେଖ, ଜର୍ମାନୀ ଠାରୁ ଭାରତ କ'ଣ ଥିଲା? ବହୁତ ଦୂର ଥିଲା। ଦେଖୁଛ ନା, ଏଠି ହେଉଛି ଭାରତ, ଜର୍ମାନୀ ଯାଇକି ସେଠି। ତ ସେଠି ବି କଣ୍ଟ୍ରୋଲ କରିକି ଭାରତ ମାନେ ଜର୍ମାନୀ ରହିକି ଭାରତର ସ୍ୱାଧୀନତା ପାଇଁ କିଛି କରିବା ମଧ୍ୟ ତାଙ୍କ ବି ସମ୍ଭବ ହେଇନଥିଲା, କଷ୍ଟକର ହେଇପଡ଼ିଲା। ତାର କିଛି ଜର୍ମାନୀ କର୍ତ୍ତୃପକ୍ଷ ଥିଲା ଯାହାଙ୍କ ମନରେ ସନ୍ଦେହ ହେଲା। ତାପରେ ଠିକ୍ ସେଇ ସମୟରେ ଜାପାନ, ଆମର ଏଇ ଯେଉଁ ଜାପାନ କ'ଣ ହେଲା ନା ସେଇ ସମୟରେ ଜାପାନରେ କ'ଣ ହେଇଥିଲା ନା ସିଏ ମିଆଁମାର ପର୍ଯ୍ୟନ୍ତ ଦକ୍ଷିଣ ପୂର୍ବ ଏସିଆ, ଏଇ ଯେଉଁ ଦକ୍ଷିଣ ପୂର୍ବ ଏସିଆ ଏରିଆକୁ ସେ ନିଜ ଅଣ୍ଡରରେ କରିଥିଲା, ମାନେ ପୁରା ଶକ୍ତିଶାଳୀ ଥିଲା ସେଇ ସମୟରେ। ତ ସେଥିପାଇଁ ସେ ଜାପାନର ମଧ୍ୟ ପିଲାମାନେ ଚାହୁଁଥିଲା ହେଉଛି ଯେଉଁ ଆମର ସୁଭାଷ ଚନ୍ଦ୍ର ବୋଷ କିଛି ସାହାଯ୍ୟ ଚାହୁଁଥିଲେ। ସେଥିପାଇଁ ଶେଷରେ ସେ ଆସିଥିଲେ କେଉଁଠିକି ନା ଜାପାନକୁ ଆସିଥିଲେ। ବୁଝିପାରିଲ? ଏଇଟା ଥିଲା ତାଙ୍କର ରାଜନୈତିକ ଜୀବନ। ତାପରେ ସେ ସେଇଠି ଆସିକି ଆଜାଦ ଫୌଜ ଗଠନ କରିଥିଲେ। କେମିତି ଆଗକୁ ଆଗକୁ ତାଙ୍କର ଯେଉଁ ଆନ୍ଦୋଳନକୁ ଆଗକୁ ବଢ଼େଇଥିଲେ, ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ବୁଝିପାରିଲ? Thank you.